ଡାକେ ଗାନ୍ଧୀ। ହେ ମାନବ, ମୁଁ ଗାନ୍ଧୀ ବୁଢ଼ା କାନ୍ଦୁଅଛି ତୁମ ହାତ ଗଢ଼ା ଏହି ପ୍ରତିମୂର୍ତ୍ତି ତଳେ। ତୁମେ କି ପାରନା ଶୁଣି ମୋ ଆକୁଳ କ୍ରନ୍ଦନକୁ? ତୁମେ କି ପାରନା ଚିହ୍ନି ଏଇ ବୃଦ୍ଧ କଣ୍ଠର ସ୍ୱରକୁ? ମୁଁ ପରା ଜାତିର ପିତା, ଚାହିଁ ଦେଖ କ୍ଷୀଣତନୁ ମନ ନେଇ ଅଶାନ୍ତିର ଦାବାଗ୍ନିରେ ଜଳେ। ହେ ମାନବ, ମୁଁ ପରା ସେଇ ଯିଏ ଦିନେ ତୁମ ପଦୁ ଭାଙ୍ଗିଥିଲା ବନ୍ଦିତ୍ୱ ଶୃଙ୍ଖଳ। ସ୍ୱାଧୀନ ହେବାର ମଧୁ ଯେ ତୁମର ମୁଖେ ଦେଲା, ଆନନ୍ଦ କରାଇ ଯିଏ ଚିରଦୁଃଖ ବରଣ କରିଲା, ସେ ଦୁଃଖୀ ମାନବଟିର ଅବିଶ୍ରାନ୍ତ ଶ୍ରମଟାକୁ ମିଳିମିଶି କରିଲ ବିଫଳ। ହେ ମାନବ, ମୁଁ ମାନୁଅଛି ତୁମେ କର କେତେ ମତେ ମୋର ପାଇଁ ଜୟନ୍ତୀ ଉତ୍ସବ। କୁସୁମ ଚନ୍ଦନ ଧୂପ ମୋ ସମାଧି ପୀଠେ ଦିଅ। ମୋହର ବାଣୀକୁ ପୁଣି ପଢ଼ି ପଢ଼ି ଅନ୍ୟକୁ ଶୁଣାଅ। ନିଷ୍ଫଳ ଅଟେ ସେ ସବୁ, ନାହିଁ କେବେ ନାହିଁ ସେହି ଜୟନ୍ତୀରେ ମୋହ ପାଇଁ ଆନନ୍ଦ ବୈଭବ। ମୁଁ ଜାଣୁଅଛି ତୁମେ ଆଜି ଶୁଣିବନି ବୃଦ୍ଧ ଏହି ଗାନ୍ଧୀ ବୁଢ଼ା କଥା। ତୁମେ ତ ସ୍ୱାଧୀନ ଆଜି ସେ ଶୃଙ୍ଖଳ ନାହିଁ ଆଉ। ମାନସ ପଟରେ ତେଣୁ କଥା ମୋର ଉଠିବ ବା କାହୁଁ? ଲଗାମ ବିହୀନ ଅଶ୍ଵ ପ୍ରାୟ ତୁମେ। ତୁମେ ଆଜି ବୁଝିବନି କାହା ହୃଦେ ଅଛି କେତେ ବ୍ୟଥା। ହେ ମାନବ, ମୁଁ ଚାହିଁଥିଲି ଗଢ଼ିବାକୁ ଏଇ ଧରା କୋଳେ ଏକ ନୂଆ ସ୍ୱର୍ଗଟିଏ। ବିଫଳ ହୋଇଛି ସିନା ସେ କାମନା ମୋର ଆଜି। କଳ୍ପିତ ରାଜ୍ୟରେ ମୋର ଉଭା ଖାଲି କଉଣପରାଜି। ବଢ଼ିଛି ଯାତନା କ୍ଳେଶ, ନର ଆଜି ସ୍ୱେଚ୍ଛାଚାରୀ ସୁଧା ବୋଲି ଗରଳକୁ ପିଏ। ହେ ମାନବ, ମୁଁ ଗାନ୍ଧୀ ବୁଢ଼ା ଡାକୁଅଛି ଶୁଣବାରେ ମୋର କଥା ଏଇଥର ପାଇଁ। କରନା ଜୟନ୍ତୀ ପିନ୍ଧି ଏ ମହତ ଖଦୀବସ୍ତ୍ର। ପଢ଼ନା ମୋ ନୀତିବାଣୀ ଆଜି ମୁହିଁ ହୁଏ ଭୀତତ୍ରସ୍ତ। ଲୋଡ଼ା ନାହିଁ ମୋର କିଛି, କାର୍ଯ୍ୟ କର ଏଇ ଦେଶ ଏଇ ଜାତି ସଭିଙ୍କର ମଙ୍ଗଳର ପାଇଁ।